ଦେଖନ୍ତୁ ମୁଁ ପାଣି ଦେଖାଉଛି, ପାଣି ଦେହରେ ଦେଖନ୍ତୁ ଝାଡ଼ୁଛନ୍ତି ସେମାନେ, ଏ ପାଣିରେ ମୁଁ ଝାଡ଼ୁଛି କଳା ବସ୍ତ୍ର, ଏ କଳା ବସ୍ତ୍ର ଏମିତି ପକାଇକି ବାବାଙ୍କୁ ଝାଡ଼ିବି, ଏ କଳା ବସ୍ତ୍ରରେ ମଧ୍ୟ ଭଲ ହେବ, ଏମିତି ଝାଡ଼ିବି ପାଣି ଛାଇଁବି। ଗିରି ଗୋବର୍ଦ୍ଧନ ପ୍ରଭୁ ନାରାୟଣ, ପ୍ରଭୁ ମୋର ପାଇନାସ୍କଟ ଅପରେସନ ହେଇଥିଲି, ପ୍ରଭୁ ମୋତେ ପ୍ରଭୁ ଏ ଠାକୁର ମୋତେ ସୁଠଳ ଗ୍ରାମର ଏ ଗିରି ଗୋବର୍ଦ୍ଧନ ଶନିଶ୍ୱର ଶନି ଠାକୁର ନବଗ୍ରହ ନ ଠାକୁର ପ୍ରଭୁ ରାଧାକୃଷ୍ଣ, ପ୍ରଭୁ ମୋତେ ରୋଗରୁ ଆରୋଗ୍ୟ କରିଦେଇଛନ୍ତି, ପ୍ରଭୁ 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 ଏ ଠାକୁର ଏତେ ପ୍ରତ୍ୟକ୍ଷ ଦେବତା, ପ୍ରଭୁ ମୋତେ ରୋଗରୁ ଆରୋଗ୍ୟ କରିଦେଇଛନ୍ତି, ପ୍ରଭୁ ମୁଁ ଚାଲିପାରୁଛି, ପ୍ରଭୁ ମୁଁ ବସିପାରୁଛି ଉଠିପାରୁଛି ଚାଲବୁଲା କରି ସବୁ କାମ କରିପାରୁଛି, ପ୍ରଭୁ ଉଦ୍ଧାର କଲେଣି, ପ୍ରଭୁ ଶନିଶ୍ୱର ନବଗ୍ରହ ନ ଠାକୁର ଗିରି ଗୋବର୍ଦ୍ଧନ ପ୍ରଭୁ ନାରାୟଣ ପ୍ରଭୁ ରାଧାକୃଷ୍ଣ, ପ୍ରଭୁ ଏ ଶୁକ ବାବା ତାଙ୍କ ସେ ହେଉଛି ଆମ ଏଠିକାର ସନ୍ନ୍ୟାସୀ, ପ୍ରଭୁ ତାଙ୍କ କୃପାରେ ମୁଁ ବହୁତ ଭଲ ହୋଇପାରିଲିଣି, ପ୍ରଭୁ ଶୁକଦେବ ଶୁକ ବାବା ଶୁକ ବାବା ନେମାଳ ଗ୍ରାମର ଶୁକ ବାବା, ପ୍ରଭୁ ପ୍ରଭୁ ସେ ଭଲ ବାବା ସନ୍ନ୍ୟାସୀ ବହୁ ଭଲ ବହୁ ଭଲ କାମ କରିପାରୁଛନ୍ତି, ପ୍ରଭୁ ଏବାର ପ୍ରତ୍ୟେକ ଶନିବାର ମୁଁ ଟିକେ ଝାଡ଼ୁଛି ଆପଣମାନଙ୍କର ଯେକୌଣସି ସମସ୍ୟା, ମୁଁ କାଲି କହିଥିଲି ଆଜି ମଧ୍ୟ କହୁଛି, ରୋଗ ବ୍ୟାଧି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟା ଆପଣ ମୋ ପାଖକୁ ଆସିପାରନ୍ତି, ଯଦି ଆପଣ ନିଶ୍ଚିତ ହଁ ସବୁ ସମସ୍ୟାର ସମାଧାନ କରିପାରିବା, ସେଇଟା ମଧ୍ୟ ହେବ, କିନ୍ତୁ ଆମେ ଯାହାଟା କହୁଛୁ ଯେ ଆମେ ଆମ ହିସାବରେ ଆମେ କରୁ, ଆମେ ଆପଣଙ୍କ ହିସାବରେ କହୁଛୁ, ଆମେ ଅର୍ଥ ଆପଣଙ୍କ ହିସାବରେ ଆମେ କହୁଛୁ, ଆମ ନିଜ ହିସାବରେ ଆମେ କିଛି କହୁନୁ, ଆମେ ଧର ମୁଁ କହୁଛି ଆପଣମାନଙ୍କୁ, ଆମେ ବୋଇଲେ ଆପଣମାନଙ୍କୁ ନେଇକି ଆମେ କହୁଛୁ, ମୁଁ ମୋ ବାବଦରେ ଆମେ କହୁନି, ମୁଁ ଆପଣଙ୍କୁ କହୁଛି ଘିଅ ଆଣିବାକୁ, କାହିଁକି ଘିଅଟା କହୁଛି ଆଣିବାକୁ, ଯଦି ଆପଣ ଗୋଟେ ଲିଟର ଘିଅ ଆଣୁଛନ୍ତି ଚବିଶ ଘଣ୍ଟା ଜଳିବ, ଯଦି ଚବିଶ ଘଣ୍ଟା ଗୋଟେ ଲିଟର ଘିଅ ଜଳିଲା ନିହାତି ଗୋଟା ଦିନ ଗୋଟେ ରାତି ଜଳିବ, ଯଦି ଗୋଟା ଦିନ ଗୋଟେ ରାତି ଗୋଟା ଘିଅ ଜଳିଲା ତା'ର କ'ଣ କିଛି ଉପକାରିତା ନାହିଁ, ନିଶ୍ଚିତ ଉପକାରିତା ଅଛି, ଆପଣ ଯେଉଁ କାମରେ ଆଣୁଛନ୍ତି ସେଇ କାମରେ ବି ଆମେ ମଧ୍ୟ ଲଗାଉଛୁ, ଆମେ ତ ନେଇକି ଖାଇହେଉନୁ, ଜଣେ ଲୋକ ସକ୍ଷମ ଅଛନ୍ତି ଘିଅ କିଲୋ ଲିଟର ବାର ତିରିଶ ଟଙ୍କା ହେଲାଣି, ଯଦି ଘିଅ ନ ଆଣିପାରୁଛନ୍ତି ଆମେ ସାଧାରଣ ରଖିକି ସୋରିଷ ତେଲ ଆଣନ୍ତୁ, ସୋରିଷ ତେଲ ହେବ, ସୋରିଷ ତେଲ ଜଣେ ଆଣିପାରିବ ଆଣିପାରିବ ଯେ ସୋରିଷ ତେଲ ଅଧିକା ଦିନ ଯିବ, ଏକୋଇଶ ଦିନ ଜଳିବାକୁ ପଡ଼ିବ, କାହିଁକି ଏକୋଇଶ ଦିନ ଜାଳିବ, ଶସ୍ତା ସୁନ୍ଦର ମଜବୁତ, ଗୋଟେ ଶସ୍ତାରେ କାମ କରିବା ଗୋଟା ମରାଗରେ କାମ କରିବା, ଗାଈ ଗାଈର ଘିଅଟା ଆଜି ନୁହଁ ଯୁଗ ଯୁଗରୁ ସେ ସିଦ୍ଧ, ଯଦି ଗାଈ ଘିଅଟା ଯୁଗ ଯୁଗରୁ ସିଦ୍ଧ ସେ ହେଉଛି ଗୋ ମାତା, ତୁମର ଏମିତି କେଉଁ କାମ ନାହିଁ ସିଏ ଆଉଟ୍ ନ କରିବ ମାନେ ବିଦା ନ କରିବ, ସବୁ ପ୍ରତ୍ୟେକ କାମକୁ ସେ ବିଦା କରିବ, ସେଥିପାଇଁ ସେ ହେଲା ଗୋମାତା, ଗୋମାତାଙ୍କର ଜିନିଷ ଏତେ ପବିତ୍ର ସେଇଟା ମୁଁ ତ କହିପାରିବିନି, ମୁଁ ତ ସେ ଆଡ଼କୁ ଜାଣିନି, ବହୁତ ପବିତ୍ର, ମୁଁ ଏ କଥା କହିବାର କାରଣ ହେଉଛି ଯେ ଦୀପ ଗୋଟେ ଜାଳିଲେ ହେବ, ଏ କାମ ଦୀପଟା ଯଦି ଚବିଶ ଘଣ୍ଟା ଆପଣଙ୍କର ଜଳାଯାଏ, ଚବିଶ ଘଣ୍ଟା ଭିତରେ ଆପଣଙ୍କର ରହୁଛନ୍ତି ନବଗ୍ରହ, ନବଗ୍ରହଙ୍କ ଭିତରୁ ଯେଉଁ ଗୋଟିକ ଗ୍ରହ ଆପଣମାନଙ୍କର ଟିକେ ରାଗିକି ଥିବ ବା ଆପଣଙ୍କ ଉପରେ ଟିକେ କୌଣସି ପ୍ରକାର କୋପ କରିଥିବ ସେଇଟା ଉପଶମ ପାଇବ, କାହିଁକି ସିଏ ଦେଖିବ ଯେତେବେଳେ ମୋ ପାଞ୍ଚ ଭାଇକି ସେ ମାନେ ଶାନ୍ତ କରିପାରିଲେ ବା ମୋ ପଞ୍ଚ ଦେବତାଙ୍କୁ ଶାନ୍ତ କରିପାରିଲେ ମୁଁ ଟିକେ ତା'ପରେ ଟିକେ କୋହଳ କରିଦିଏ, ଅଟୋମେଟିକ ସେଇଟା କୋହଳ ପାଇପାରିବେ, ଲୋକମାନେ ବିଭିନ୍ନ ପ୍ରକାର କଥା କହିବେ ସେଗୁଡ଼ା ଶୁଣୁଛି କିଏ କା କଥା, ତତଲା ପାଣିରେ ଆଜ୍ଞା ଘର ପଡ଼ିନି କି ମୋ କଥାରେ କିଛି ମୂଲ୍ୟ ନାହିଁ ଭାବନ୍ତାରୁ, ମୋ କଥାରେ ବହୁତ ମୂଲ୍ୟ ଅଛି, ମୁଁ ଯେତିକି ଜାଣିଛି ମୋ ହିସାବରେ, ଆଜି ଏଇ ଯେଉଁ ଦେଖନ୍ତୁ ଏଇଠି ପାଣି ବାଲ୍ଟିଟା ଥୁଆ ହେଇଛି,
କ'ଣ ଏଇ ପାଣି ବାଲ୍ଟିରେ କ'ଣ ଝାଡ଼ୁଛନ୍ତି ଆପଣ ବୁଝୁଛନ୍ତି? ଏଇ ପାଣି ବାଲ୍ଟିରେ ମୁଁ ବର୍ତ୍ତମାନ ଏଇ ବାବାଙ୍କୁ ଝାଡ଼ିଲି। ଇଏ ଜଣେ ବାବା କହିଲେ ମୋର ଏଇ ଅସୁବିଧା ଅଛି ଝାଡ଼ନ୍ତୁ। ଏଇ ବାବା ସାଇଡ଼୍ରେ ବସିଛନ୍ତି, ଦେଖନ୍ତୁ ଇଏ ବାବାଙ୍କୁ ମୁଁ ଝାଡ଼ିଲି। ଇଏ ବାବାଙ୍କୁ ପଚାରନ୍ତୁ ଏ ବାବାଙ୍କର ଉପଶମ ଲାଗିଛି କି ନ ଲାଗିଛି। ଏଇ ବାବା ହିଁ କହିବେ ମୁଁ ଆଙ୍କୁ ଡାକିନଥିଲି କି ଆଙ୍କ ସହିତ ମୋର କିଛି ସମ୍ପର୍କ ନଥିଲା। ଆଚ୍ଛା ବାବା, ଆପଣ ଝାଡ଼ି ହେଲେ କେମିତି ଲାଗିଲା ଆପଣଙ୍କୁ? ଭଲ ଲାଗୁଛି। ଭଲ ଲାଗୁଛି। ଆଚ୍ଛା ବାବା, ଆପଣ ଏଇଠିକି ଆଗରୁ କେବେ ଆସୁଛନ୍ତି? ନା, କେବେ ଆସୁନି, ପ୍ରଥମ ଥର। ବାସ୍ତବ କିଛି ସତ୍ୟତା ଅଛି ୟା ଭିତରେ? ହଁ, ନାହିଁ ଆଉ କାମ ହେଉଛି ନା, ଖାଲି ପାଣି ଭଳିଆ କାମ ସବୁ? ନାହିଁ, ହେଉଛି କାମ, ହେଉଛି କାମ, ହେଉଛି। ଆପଣ ଭଲ ଲାଗୁଛି? ଭଲ ଲାଗୁଛି। ଦେଖନ୍ତୁ ଆଜ୍ଞା, ଇଏ ପାଣି ଧୀରେ ଝାଡ଼ୁଛନ୍ତି, ମୋତେ କହିପାରୁନି ଏ ପାଣି କ'ଣ କାହିଁକି ଝାଡ଼ୁଛନ୍ତି, କିଛି ଦେଖାଯାଉନି। ଆମେ ଜାଣୁଛୁ ଯେମିତି ପାଣି ଦେଖାଯାଏ ସେମିତି ଦେଖାହେଉଛି। ଦେଖନ୍ତୁ ପାଣି ଦେଖାଉଛି, ପାଣି ଧୀରେ ଦେଖନ୍ତୁ ଝାଡ଼ୁଛନ୍ତି ସେମାନେ। ଏ ପାଣିରେ ମୁଁ ଝାଡ଼ୁଛି ମୟୂର ପୁଚ୍ଛ ଧୀରେ ଦେଖିଲେ ମୋର ପୁଚ୍ଛ କାହିଁକି ମୟୂର ପୁଚ୍ଛ ଦେଖନ୍ତୁ, ଏଇ ମୟୂର ପୁଚ୍ଛ ଧୀରେ ମୁଁ ଏମିତି ଝାଡ଼ିବି, ଏମିତି ଝାଡ଼ିବି। ମୋର ଗୋଟେ କଳା ବସ୍ତ୍ର ଅଛି, ଏ କଳା ବସ୍ତ୍ର, ଏ କଳା ବସ୍ତ୍ର ଏମିତି ପକାଇକି ବାବାଙ୍କୁ ଝାଡ଼ିବି। ଏ କଳା ବସ୍ତ୍ରରେ ମଧ୍ୟ ଭଲ ହେବ, ଏମିତି ଝାଡ଼ିବି, ପାଣି ଛାଇଁବି, ଏମିତି ମୁଁ ଯାହା ଝାଡ଼ିବା ଝାଡ଼ିବି। ଝାଡ଼ିବି ଆଣି ପାଣିକି ଫୁଙ୍କିବି। ବାବା ଦେଖନ୍ତୁ ଏଇନା କେମିତି ଲାଗିଲା ଆପଣଙ୍କୁ? ଭଲ ଲାଗୁଛି ସତ କହିବି? ହଁ, ଭାରି କଷ୍ଟ ହେଉଥିଲା, ଟିକେ ଭଲ ଲାଗୁଛି, ଉପଶମ ମିଳିଲା। ଆପଣଙ୍କର ଯେକୌଣସି ସମସ୍ୟା ଅଛି, ରୋଗ ବ୍ୟାଧି, ମୁଁ ଏଇଠି ଭଲ କରିକି ଛାଡ଼ିବି। କାଲି କହିଥିଲେ ଆଜି ମଧ୍ୟ କହୁଛି, ଆପଣ ଆସନ୍ତୁ, ଶନିବାର ଆସିବେ। ଆଉ ମୋତେ ଫୋନ୍, ଜାଗା ନାଁ ହେଉଛି ସୁଣ୍ଠଳ ନଗସପୁର ଗ୍ରାମ, ମୋର ଆଶ୍ରମ, ଏଇଟା ହେଉଛି ସୁଣ୍ଠଳ ସ୍ଥାନ, ଶନିଙ୍କ ପୀଠ। ଏଠି ଅଛନ୍ତି ସୁଣ୍ଠଳରେ ଗୁପ୍ତ ମହାପୁରୁଷ, ଏଇଠି ଆମର ରାଧାକୃଷ୍ଣ ମଧ୍ୟ ଏଠି ବାହାରିଥିଲେ। କାଲି କହୁଛି, ଆଜି କହୁଛି, ରାଧାକୃଷ୍ଣ ମାତ୍ର ଛୋଟିଆ ରାଧାକୃଷ୍ଣ, 4 ଇଞ୍ଚରୁ 5 ଇଞ୍ଚ ଭିତରେ ରାଧାକୃଷ୍ଣ ହେବେ। ଏଠି ଯଜ୍ଞ ଚାଲିଥିଲା, ହଠାତ୍ ଜଣେ ବାହାର ଲୋକଙ୍କୁ ଠାକୁର ଲାଗିଗଲେ, ବାହାର ଲୋକକୁ ଲାଗିଲା ପରେ ରାଧାକୃଷ୍ଣ ଏଠୁ ବାହାରିଲେ। ରାଧାକୃଷ୍ଣଙ୍କୁ ସେଠୁ ପ୍ରତିଷ୍ଠା କରାଗଲା, ତାଙ୍କ ନୀତି କରାଗଲା। ଏଠି ଚାପ ମଧ୍ୟ ହେଉଛି, ଆମର ଆର ମାସରେ ଚାପ ହେବ, ବୈଶାଖ ମାସରେ ଚାପ ମଧ୍ୟ ହେଉଛି, ଏମିତି ଯଜ୍ଞ ବି ଚାଲିଛି। ଆଉ ଆପଣମାନଙ୍କୁ ଏବେ ବି କହୁଛି, ଯେତେବେଳେ ଯେଉଁ ମୁହୂର୍ତ୍ତରେ ରାତି ଗୋଟାଏରେ ବି ମୋତେ ଫୋନ୍ ଲଗାନ୍ତୁ, ମୁଁ ଫୋନ୍ ଆପଣଙ୍କର ରିସିଭ୍ କରିବି। ଆଉ ଆପଣଙ୍କର କଥା ବି, ଯାହା ଆପଣ ସବୁ ସମସ୍ୟାର ସମାଧାନ ମୁଁ କରିବାକୁ ଚେଷ୍ଟା କରିବି। ଆଉ ଯଦି ମୋର କେଉଁଠି ତ୍ରୁଟି ରହିଯାଇଥାଏ, ସେଥିପାଇଁ ମୋତେ କ୍ଷମା କରିବେ, ମୁଁ ଆପଣମାନଙ୍କ ସେବାରେ ଅଛି। ଆଉ କାଲି କହୁଛି, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ବର୍ତ୍ତମାନ ମୋବାଇଲ ବାହାର କରି ଗୋଟେ ଜିନିଷ ଦେଖାଉଛି। ଆପଣମାନେ ଭାବୁଛନ୍ତି ଯେ ମୁଁ ମିଛରେ ଝାଡ଼ୁଛି, ନାଇଁ, ମୁଁ ଦେଖାଉଛି ଆପଣଙ୍କୁ, ସାଙ୍ଗେ ସାଙ୍ଗେ ଦେଖାଉଛି। ଆପଣ ଦେଖନ୍ତୁ, ଇଏ ବର୍ତ୍ତମାନ ସବୁ ପୋଥି, ଏ ବର୍ତ୍ତମାନ ସବୁ ପୋଥି ଦେଖନ୍ତୁ, ଏ ସବୁ ମହାପୁରୁଷଙ୍କର ପୋଥି। ଏ ପୋଥି ଆମେ ତ ତାକୁ କ୍ଲିଅର କରି ଦେଖାଇ ପାରିବୁ ନାହିଁ, ତଥାପି ଦେଖନ୍ତୁ, ଏ ହେଉଛନ୍ତି ମହାପୁରୁଷଙ୍କ ପୋଥି। ଇଏ ପୋଥି ଯେଉଁ ଅଛି, ଏ ପୋଥି ମାଧ୍ୟମରେ ଆମେ ଝାଡ଼ୁଛୁ। ଘରର ଯେକୌଣସି ସମସ୍ୟା ଅଛି, ଭଲମନ୍ଦ ଅଛି, ମୋତେ ଗୋଟେ ଥର ଆପଣ ଡାକନ୍ତୁ, ମୋର ଯିବା ଆସିବା ଖର୍ଚ୍ଚଟି ଦେବେ, ମୋତେ ଯାହା ଦେଲେ ଦେବେ, ନହେଲେ ନାହିଁ, ମୋର ସେଥିରେ ଆପତ୍ତି ନାହିଁ। ଆପଣଙ୍କର ଘର ଯଦି ନ ସଜାଡ଼ିବେ ମୋତେ କହିବେ। ଆଜି କହୁଛି ଆପଣଙ୍କୁ, ଏବେ ବି କହୁଛି, ଖଣ୍ଡଗିରି ମାନେ ଖଣ୍ଡଗିରିରେ ଆମର ଏ ବର୍ଷ ମୁଁ 1008 ଦୀପଯଜ୍ଞ କରିବି। ଆପଣମାନଙ୍କର କାମନା ପାଇଁ, ଆପଣମାନଙ୍କର ଭଲ ପାଇଁ ମୁଁ 1008 ଦୀପ ମାନେ ଜଳେଇବି, ଆଉ ଦୀପଯଜ୍ଞ କରିବି। ଆଉ ଆପଣମାନଙ୍କର ପୂର୍ଣ୍ଣ ସହଯୋଗ ମୋ ପ୍ରତି ରହିଥାଉ, ଆଉ ଆପଣମାନଙ୍କର କାମରେ ଆପଣମାନେ ଡାକନ୍ତୁ। ଆଉ ଆପଣମାନେ ଏଇ ଦୀପର ଯେଉଁ ଯଜ୍ଞ ଚାଲିବ, ଏ ଯଜ୍ଞରେ ଆପଣମାନେ ମିନିମମ୍ ଗୋଟିଏ ହଉ, 2ଟା ହଉ ଦୀପ, 5ଟା ହଉ ଆପଣ ସହଯୋଗ କରିବେ। 9 ଦିନ ଯାକ ମୋର 1008 ଦୀପ ଜଳିବାର ଯୋଜନା ମୁଁ ରଖୁଛି। ମୋ ପାଖରେ ଗୋଟିଏ ଟଙ୍କା ନାହିଁ, ଆପଣମାନେ ଟଙ୍କାଏ ଟଙ୍କାଏ ଦେଲେ ମୁଁ ଦୀପଟେ ଜାଳିପାରିବି। ସେଠି ଆପଣ ନିଜେ ଚାହିଁଲେ ନିଜେ ନଗେଇକି ଜାଳିବେ। ଆଉ ଏଇ ଯେଉଁ ମାଆ ବାରଭୁଜା ପାଖରେ ଯେଉଁ ଦୀପ ଜାଳିବେ, ମାଆ ବାରଭୁଜା ହେଉଛି ସ୍ୱୟଂ
ଯାହା କୁହନ୍ତି ଦେବୀ ସଭାରେ ଦେବୀମାନେ ଆସି ସଭା କରନ୍ତି, ସେ ଦେବସଭା ନୁହେଁ ଆଜ୍ଞା, ସେ ହେଉଛି ଦେବୀ ସଭା। ଦେବସଭା କେଉଁଠି ନା କପିଳାସ ଅଛି ଦେବସଭା, ଏଇଟା ହେଲା ଦେବୀଙ୍କର ସଭା। ଦେବୀଙ୍କ ସଭାରେ ଯଦି ଆପଣମାନେ ଆସିବେ, ଗୋଟେ ଦୀପ ଜାଳଉଛନ୍ତି, ଆପଣମାନଙ୍କୁ ମୁଁ କଥା ଦେଉଛି, ସେ ମାଆ ଆପଣଙ୍କର କାମ କରିବ। ମାଆ କାହାର ଆଜି ପର୍ଯ୍ୟନ୍ତ ଋଣୀ ହେଇନି। ମାଆକୁ ଆପଣ ଦଶଟା ଧର ମାରନ୍ତୁ, ଦଶଟା ଗୋଇଠା ମଧ୍ୟ ମାରନ୍ତୁ, ବିଧା ମାରନ୍ତୁ, ମାଆ ହିଁ ସହିଯିବ। ମାଆ ଠାରୁ ଆଉ ସେ ଶକ୍ତିଶାଳୀ କେହି ଦୁନିଆରେ ନାହିଁ। ମାଆ ହିଁ ମାଆ, ମାଆକୁ କୋଟି କୋଟି ନମନ। ହର ହର ମହାଦେବ, ଜୟ ଶିବ ଶମ୍ଭୁ, ହର ହର ମହାଦେବ, ଜୟ ଶିବ ଶମ୍ଭୁ, ହର ହର ମହାଦେବ।